ଆଗକୁ ନାହିଁ ରାସ୍ତା। ଆଜି ବି ନାଲିମାଟିର ରାସ୍ତା ସାଜିଛି ଗମନାଗମନର ମାଧ୍ୟମ। ନେତା ନିରବ, ସମସ୍ୟା ଘେରରେ ଜନତା। ଏ ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଜଙ୍ଗା, ପରକୁଳା, ତାଳସଙ୍ଗା ଆଦି ତିନୋଟି ପଞ୍ଚାୟତରେ ରହୁଥିବା ଜନତାଙ୍କ ମୁଖ୍ୟ ଯାତାୟାତ ପାଇଁ ଥିବା ରାସ୍ତା। ପାଟକୁରା ନିର୍ବାଚନ ମଣ୍ଡଳୀ ନୂଆପଡ଼ା ବଜାରରୁ ଜାତୀୟ ରାଜପଥ ମଙ୍ଗଳା ଛକକୁ ସଂଯୋଗ କରୁଥିବା ଚିତ୍ରୋତ୍ପଳା ନଦୀବନ୍ଧ ରାସ୍ତାଟି ଦୀର୍ଘ ବର୍ଷ ଧରି ବେହାଲ ହୋଇ ପଡ଼ିଥିବା ବେଳେ ସାଧାରଣ ଜନତାଙ୍କର ବାରମ୍ବାର ଅଭିଯୋଗ ପରେ ମଧ୍ୟ ରାସ୍ତାର ସୁଦୃଢ଼କରଣ ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ 2014 ମସିହାରେ 22 କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ଏପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇପାରୁନି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏହିପଟରେ ସମସ୍ତେ ପରକୁଳା, ନାରଣପୁର, ପିକିରାଳି, କଣ୍ଠା ଗୋବିନ୍ଦୀ, ତାଳସଙ୍ଗା, ଶାସିନପଡ଼ା, ଗରଜଙ୍ଗାର ଲୋକ ଯାତାୟାତ କରନ୍ତି। ଏହା ବହୁତ ଦିନ ହେଲା ମାଟି, ଖାଲି ମାଟି ପଡ଼ିଛି, ନାଲି ମାଟି ଟିକେ ଟିକେ ପଡ଼ିଛି, ଆଉ ରାସ୍ତାର ପିଚୁ ହେଉନି ନା, ରାସ୍ତା ଖାଲଖମାରେ ପରିପୂର୍ଣ୍ଣ ହୋଇଛି। ଆଉ ଲୋକ ଯିବା ପାଇଁ, ଗାଡ଼ି ଫାଡ଼ି ଯିବା ପାଇଁ, ବାଇକ୍ ଫାଇକ୍ ଯିବା ପାଇଁ ସବୁ ଅସୁବିଧା ହେଉଛି। ବାଲିଗାଡ଼ି ଫାଲିଗାଡ଼ି ଚାଲିକିରି ରାସ୍ତା ଫୁଟେଇ ଦେଉଛି, ଲୋକ ଯାତାୟାତ କରୁଛନ୍ତି। 3 ପଞ୍ଚାୟତର ପରକୁଳା, ତାଳସଙ୍ଗା, ଗରଜଙ୍ଗା ଆଉ ଅନ୍ୟାନ୍ୟ ପଞ୍ଚାୟତ ସବୁ ଏପଟେ ଯାତାୟାତ, ସେମାନେ ବହୁତ ଅସୁବିଧା ଅନୁଭବ କରୁଛନ୍ତି। କାଳି ସାବତମାର ଭଳିଆ ଆମକୁ ଏଠି ଦେଖୁଛନ୍ତି ଏମାନେ ସରକାର। ଏ ଦୀର୍ଘ 20-25 ବର୍ଷ ହେଲା ଏମିତି ରାସ୍ତା, ଥରେ ପଡ଼ିଯାଇଥିଲା, ମାଟି ଗଣ୍ଡା ପକେଇ ଦେଉଛନ୍ତି, କୋଣ ମହର ମୁଣ୍ଡା ପକେଇ ଦେଉଛନ୍ତି, ସେଠି ଯାଉଛି ଆଉ। ରାସ୍ତା ପାଇଁ ସ୍ଥାନୀୟ ଲୋକେ ଦୀର୍ଘ ବର୍ଷ ହେବ ହୀନସ୍ଥା ଭୋଗୁଛନ୍ତି। ଏମିତିକି ପ୍ରତିଦିନ ଯାତାୟାତ କରୁଥିବା ଲୋକମାନେ ଛୋଟ ବଡ଼ ଦୁର୍ଘଟଣାର ଶିକାର ବି ହେଉଛନ୍ତି। ମାତ୍ର ଏସବୁ ଜାଣି ପ୍ରଶାସନ ନିରବ। ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ କାହିଁକି ଏ ଚିତ୍ର ବୋଲି ପ୍ରଶ୍ନ କରିଛନ୍ତି ଜନତା। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କିମ୍ବା ବିଭାଗୀୟ ଯନ୍ତ୍ରୀ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ମାନେ ଆମେ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛି। ଏଇଟା ମାଲକାନଗିରି କନ୍ଧ ଏରିଆ ନୁହଁ, ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଜିଲ୍ଲା ଏଇଟା ହେଇକି ଆମେ ରାସ୍ତାଘାଟରେ ବହୁତ ମାନେ ଇଏ ହେଉଛି, ଅସୁବିଧା ବହୁତ, ଲୋକମାନେ ଅସୁବିଧାରେ ଭୋଗିନ ହେଉଛନ୍ତି। ଆମର ଦାବି ଏ ରାସ୍ତାଟା ହଉ, ଏ ରାସ୍ତା ହେଲେ ଲୋକମାନେ ଠିକ୍ ଇଏରେ ଚାଲିବେ। ଯେ ପିଲା ଯାଉଛନ୍ତି, ବହୁତ ରିକ୍ସରେ ଯିବାକୁ ପଡ଼ୁଛି ଏ ରାସ୍ତାରେ। ଏ ରାସ୍ତାଟା କେମିତି ଭଲରେ କାମ ହେଇଯିବା ଦରକାର। ବିଗତ 10 ବର୍ଷ କି ତା ଉପରୁଦ୍ଧ ହେବ ରାସ୍ତାକୁ ଏମିତି ଅଛି, କାମ ହେଉନି, କାମ ଆସୁଛି, କଣ୍ଟ୍ରାକ୍ଟର ଆସି କାମ କରୁଛନ୍ତି, ପୁଣି ଫେରିଯାଉଛନ୍ତି, ଅଧା ରହିଯାଉଛି କାମ। ଆଉ ଛୁଆ ପିଲା ଏ ରାସ୍ତା ବର୍ଷା ଦିନେ ଯିବା ଆସିବା ଅସମ୍ଭବ, ଏବେ ଖରାଦିନେ କ'ଣ କାମ ଆସି ଖୋଲି ଦେଉଛନ୍ତି, ସେଥିରେ ବି ଯାଇ ଆସି କରିହେଉନି। ତେଣୁ ଏମିତି ଆମେ ଦାବି କରୁଛୁ, ଯେମିତି ଆମର ରାସ୍ତାଟିଏ ଶୀଘ୍ର ମାନେ ବର୍ଷା ଦିନ ଭିତରେ ଆମ ରାସ୍ତା ହେଲେ ଆମେ ଟିକେ ଯିବା ଆସିବା ସୁବିଧାରେ କରିବୁ ଆଉ। ଉପକୂଳରେ ଦୁର୍ଗମର ଚିତ୍ର, ସମୟ ଘେରରେ ଜନତା, ଏପଟେ ସବୁ ଜାଣି ନିରବ ନେତା। ଦର୍ଶକ ବନ୍ଧୁ, ଆମେ ଦେଖାଉଥିଲୁ ସେଇ ଚିତ୍ର ଯେଉଁ ଚିତ୍ରଟି ଥିଲା ମୁଖ୍ୟ ରାସ୍ତାର ସମସ୍ୟା। ତେବେ ମୁଖ୍ୟ ରାସ୍ତାର ସମସ୍ୟାକୁ ନେଇ ସାଧାରଣ ଜନତା ଯେତେ ମୁଣ୍ଡ ବାଡ଼େଇଲେ ମଧ୍ୟ ତାଙ୍କ ଦୁଃଖ ଶୁଣିନି ପ୍ରଶାସନ। ଅନ୍ୟପକ୍ଷେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି। ତେବେ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଚୁପ୍ ବସିଛନ୍ତି, ଉପଜିଲ୍ଲାପାଳ ଚୁପ୍ ବସିଛନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଏଠି ନାଚାର ସାଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।